ନବନିର୍ମାଣ ଯୁବକ ଛାତ୍ର ସଂଘ ସେମାନେ ବର୍ତ୍ତମାନ ରାଜ୍ୟ ଆସୁଛନ୍ତି ମିଠା ବାଟୁଛନ୍ତି ଭାଇ କ'ଣ କହିବୁ ଦେଶ ବଚାଓ ଦେଖନ୍ତୁ ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ ଅହଙ୍କାରରେ ବସିଥିଲେ କି କହୁଥିଲେ ଯେଉଁ ତିନ କୃଷି ଆଇନ ନେଇକି ଆସିଥିଲେ ଏ ତିନ କୃଷି ଆଇନ ଚାଷୀଙ୍କ ହିତ ପାଇଁ ନଥିଲା ଇଏ ଯେଉଁ ଆଇନ ନେଇକି ଆସିଲେ କେମିତି ବଡ଼ କମ୍ପାନୀ ମାନେ କେମିତି ବଞ୍ଚିବେ ତାଙ୍କ ପାଇଁ ଆଇନ ନେଇକି ଆସିଲେ କିନ୍ତୁ ଯେଉଁ ଅହଙ୍କାରୀ ସରକାର ଯିଏ ଆଜି କେତେ ଦିନ ହେଇଗଲା ଆଜି ପାଖାଇ ବର୍ଷେ ହେଇଗଲା ଯିଏ ଚାଷୀଙ୍କ କଥା ଶୁଣିନଥିଲେ ଆଜି ଚାଷୀଙ୍କର ଆଜି ବିଜୟ ହେଇଛି ଆଜି ନରେନ୍ଦ୍ର ମୋଦିଙ୍କ ହାର ହେଇଛି ଆଜି ଗୋଟେ ନୈତିକ ବିଜୟ ଅଛି ସରକାର ଜାଣିଯାଇଛନ୍ତି ଏ ଚାଷୀ ମୂଲିଆ ଆଜି ଭାତ ଭୋଟ ଦୁଇଟା ଚାବି ତାଙ୍କ ପାଖରେ ଅଛି ଭାତ ଦେଲେ ସମାଜ ଠିଆ ହୁଏ ଭୋଟ ଦେଲେ ସରକାର ଠିଆ ହୁଏ ଆଜି ଦେହାର ଭାତ ସମାଜ ଯେଉଁ ଦିଅନ୍ତେ ଆଜି ତାଙ୍କ ଅତ୍ୟାଚାର କରିଥିଲେ ସରକାର ଯେଉଁ ହିମାଚଳ ପ୍ରଦେଶ ଯେଉଁ ଜାଗାରେ ଆଜି ଭୋଟ ପେ ଚୋଟ ହେଇଛି ସରକାର ଜାଣିଦେଇଛନ୍ତି କି ଚାଷୀଙ୍କ ସହିତ ଲାଗିଲେ ତାଙ୍କ ଅବସ୍ଥା କ'ଣ ହେବ ଯେଉଁ କଥା ଆମେ ବାର ବାର କହୁଛୁ ଯେଉଁ କିସାନ ସେ ଟକ୍ରା ଆଏଗା ଓ ଚୁର ଚୁର ହୋ ଯାଏଗା ଆଜି ସରକାରଙ୍କ ସେ ଅବସ୍ଥା ହେଇଯାଇଛି ଯାହା ହଉ ଆଜି ସରକାର ସେଇ ଯେଉଁ ଅହଙ୍କାର କଥା ଧରି ବସିଥିଲେ ଆଜି ସେ ବି ନିଜେ ଆଜି ଚାଷୀଙ୍କ ସାମ୍ନାରେ ମୁଣ୍ଡ ନୁଏଇଛନ୍ତି ଆଉ ତିନିଟା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସେ ତାଙ୍କ କଥା ରଖିଛନ୍ତି ଯେଉଁଭଳି ଭାବରେ କି ପୂର୍ବରୁ ଆପଣମାନେ ମଧ୍ୟ ବହୁତ ସାରା ରାଲି କରିଛନ୍ତି ବାଇକ୍ରେ ହଉ କିମ୍ବା ଚାଲି ପଦଯାତ୍ରାରେ ହଉ ଅନେକ ସାରା ରାଲି କରିଛନ୍ତି କିନ୍ତୁ ବର୍ତ୍ତମାନ କେବଳ ତିନୋଟି ଉପରେ ହିଁ ପ୍ରତ୍ୟାହାର କରିଛନ୍ତି ଏତିକିରେ କ'ଣ ସନ୍ତୁଷ୍ଟି ନା ଆହୁରି ଅବା ଦରକାର ଦେଖନ୍ତୁ ଆମେ ଚାହୁଁଛୁ କି ସରକାର ଏ ଜଣେ ଧୋକେବା ସରକାର ବହୁତ ଜିନିଷ ପଠେଇ ଦେଇଛନ୍ତି କାମ ହେଇନାହିଁ କିନ୍ତୁ ଆମେ ଚାହୁଁଛୁ କି ତିନିଟା କୃଷି ଆଇନ ପ୍ରତ୍ୟାହାର ସହିତ MSPକୁ ଗ୍ୟାରେଣ୍ଟି ଦିଆଯାଉ ଆଉ ସରକାର ଯେଉଁ କହୁଥିଲେ ଏ ଶିଖ ଭାଇମାନେ ଯେଉଁମାନେ ଚାଷୀ ଆନ୍ଦୋଳନ କରୁଛନ୍ତି ସେମାନେ ଖଲିସ୍ତାନୀ ଆତଙ୍କବାଦୀ ଆଜି ନରେନ୍ଦ୍ର ମୋଦି ସରକାର ଆଜି ହାତ ଯୋଡ଼ିକି କ୍ଷମା ମାଗନ୍ତୁ ସେ ଜାଣନ୍ତୁ କି ଚାଷୀ ହେଉଛି ଦେଶର ଅସଲି ଭଗବାନ ଆଉ ଅସଲି ମାଲିକ ତା ସହିତ ସେ ଯଦି ଗୁଣ୍ଡାଗର୍ଦି କରିବେ ଅତ୍ୟାଚାର କରିବେ ଯେଉଁ ଅବସ୍ଥା ହିମାଚଳ ପ୍ରଦେଶ ହେଇଛି ଆଜି ସେ ଅବସ୍ଥା ସାରା ଦେଶର ହେବ ଆଜି ନରେନ୍ଦ୍ର ମୋଦି ସରକାରକୁ ଆଜି ପାରିକି ଚାଷୀମାନଙ୍କୁ ପାରିଦେବେ ବହୁତ ବହୁତ ଧନ୍ୟବାଦ ତେବେ ଆଉ ଜଣେ ଶିଖ ଭାଇ ମଧ୍ୟ ଅଛନ୍ତି ତାଙ୍କ ପଛରେ ଆଜ୍ଞା ବର୍ତ୍ତମାନ ଏ ଯେଉଁ ଭାବରେ ଯେଉଁ ଚାଷୀ ଆଇନର ତିନୋଟି ଆଇନ ପ୍ରତ୍ୟାହାର କରାହେଇଛି ତାକୁ ନେଇ କେତେ ଖୁସି ବହୁତ ଅଛି ଆଜ୍ଞା ବଟ୍ ଖୁସି ପଛରେ ଦୁଃଖ ବି ବହୁତ ଅଛି 700ରୁ ଉର୍ଦ୍ଧ୍ୱ ଲୋକ ବଳି ହେଇଯାଇଛନ୍ତି ସରକାରରୁ ଦୁର୍ନୀତି ସକାଶୁ ଏଇ ଯଦି ସରକାର ଆଗରୁ ଚାହିଁଥାନ୍ତା ଏ ଯେଉଁ କଳା କାନୁନ ଫେରସ୍ତ ନେଇଯାଇଥାନ୍ତା ଏତେ ଆମର ଜନସଂଖ୍ୟାର ବଳି ହେଇନଥାନ୍ତା ଆମେ ଚାହୁଁଛୁ କି ସରକାର ଆଜି ବି ଏଇ ଚିନ୍ତା କରୁ କି ସେ ଯେଉଁ ଦୁର୍ନୀତି କରିଛି ଯେଉଁ ସକାଶେ ଏତେ ଲୋକଙ୍କର ବଳି ହେଇଯାଇଛି ତାଙ୍କୁ ସରକାର କମ୍ପେନ୍ସେସନ୍ ଦେଉ ଆଉ ସରକାର କ୍ଷମା ମାଗୁ ତାଙ୍କଠୁ କେବଳ ଏଇ ଯେଉଁ ଆଇନ ପ୍ରତ୍ୟାହାର କରିନେଲେ ଏତିକିରେ ସନ୍ତୁଷ୍ଟି ହେଇଯିବା ନା ନାହିଁ ଯେଉଁଥିପାଇଁ ଯେଉଁ ଆନ୍ଦୋଳନକୁ ତୀବ୍ରତର କରାଯାଇଥିଲା ଦିଲ୍ଲୀ ଦରବାରରେ ଯେଉଁଭଳି ଭାବରେ ଯେଉଁ ଚାଷୀମାନେ ହଇରାଣ ହରକତ ହେଇଛନ୍ତି ସେମାନଙ୍କ ପ୍ରତି ବି ପୁଣି ଆଉ କିଛିଟା ବ୍ୟବସ୍ଥା ବି ସରକାର ବାହାର କରିବା ଦରକାର ନିଶ୍ଚିତ ସେଇଟା ସରକାରର ପ୍ରଥମ କାମ ସରକାରର ପ୍ରଥମ କାମ ଅଛି କି ସବୁ ଚିନ୍ତା କରିକିରି ସରକାର ସମସ୍ତଙ୍କ ପାଇଁ ଯଦି ସରକାର ଭାବେ ମୁଁ ଜଣେ ଖାଲି ପଇସାବାଲା ବ୍ୟବସାୟୀ ସକାଶେ ଅଛି ତାହେଲେ ସରକାର ସେ ଭୁଲ ତା ଦେହରେ ଭୁଲ କରିବ ଭୁଲ କରିଲେ ଭୁଲ ହିଁ ସବୁ ହେବ ହେଲେ ବର୍ତ୍ତମାନ ଯେଉଁ ଶିଖ ଭାଇମାନେ ସେଠି ରାତି ଦିନ କଟାଉଥିଲେ ତା ଭିତରୁ ବହୁତ ସାରା ଦୁର୍ଘଟଣା ବି ଘଟିଛନ୍ତି କିନ୍ତୁ ସେମାନଙ୍କୁ କମ୍ପେନ୍ସେସନ୍ ବି ଦରକାର ନିହାତି ଭାବରେ ନିହାତି ମୁଁ ତ ସେଇ ପ୍ରଥମେ କହୁଥିଲି କମ୍ପେନ୍ସେସନ୍ ନିହାତି ଦେବାର ଅଛି ତାଙ୍କୁ ମିନିମମ୍ 5 କୋଟି ଜଣକୁ କମ୍ପେନ୍ସେସନ୍ ଦରକାର ଆଉ ସରକାର କ୍ଷମା ମାଗିବା ଦରକାର ତାଙ୍କଠୁ କି ତାଙ୍କର ଭୁଲ ନୀତି ସକାଶେ ଦୁର୍ନୀତି ସକାଶେ ଏଇ ଘଟଣା ଘଟିଛି ଚାଷୀ ବିଲ୍ରୁ ତିନୋଟି ପ୍ରତ୍ୟାହାର କରୁଛନ୍ତି କିନ୍ତୁ ଏଥର ଯେ MSP ଉପରେ କିଛି କଥାବାର୍ତ୍ତା ହୋଇନି ତାରି ପାଇଁ ଆମର ସଂଘର୍ଷ ଆହୁରି ଚାଲିବ ଆମେ ସଂଘର୍ଷ ଆହୁରି କରିବୁ ଲାଗୁଛି ମାନେ କେନ୍ଦ୍ର ସରକାର ୟା ପ୍ରତି ବି ଦୃଷ୍ଟି ଦେବେ ନିଶ୍ଚିତ ଦେବା ପଡ଼ିବ ଯେଉଁ ସରକାର ଚାଷୀଙ୍କର ଆଉ ମୂଲିଆଙ୍କର ତାଙ୍କର ରାଇଟ୍ ନ ଦେଇପାରୁଛି ସେ ସରକାର ରହିବା ଉଚିତ ନୁହଁ ବହୁତ ବହୁତ ଧନ୍ୟବାଦ ଯେଉଁଭଳି ଭାବରେ କି ଏ ଯେଉଁ ଚାଷୀ ବିଲ୍ ବାହାରିଥିଲା ତା ଦୂରରୁ କିଭଳି ତିନୋଟି ଆଇନ ଉପରେ ପ୍ରତ୍ୟାହାର ହେଲା ପରେ ଯଦି ଏତିକି ଖୁସି ତାହେଲେ ଆଗକୁ ମଧ୍ୟ ଏ ଖୁସି ଆହୁରି ଜାରି ରହିବ କିନ୍ତୁ ଯେଉଁ ଚାଷୀମାନଙ୍କର ହିତ ପାଇଁ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ଯେଉଁ କଥା ଅଛି ସେଇଭଳି ଭାବରେ ଚାଷୀ କିଭଳି ଭାବରେ ଖୁସିରେ ବଞ୍ଚିବେ ଆଉ ତାଙ୍କୁ କିଭଳି ଭାବରେ ଚାଷ ପାଇଁ ଅଧିକ ସହଯୋଗ ମିଳିପାରିବ ସେଥିପାଇଁ ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ କିନ୍ତୁ ଏଇ ଯେଉଁ ତିନୋଟି ଆଇନ ପ୍ରତ୍ୟାହାର ହୋଇଛି ୟାର କୃଷି ମଧ୍ୟ ନ କହିଲେ ନ ସରେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସାଗରଙ୍କ ସହିତ ଅଜୟ କୁମାର ଓଡ଼ିଶା ଭାସ୍କର